ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 28 ତାରିଖ, ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଆପଣମାନେ କୋଉ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଲେଖନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶରେ ଲାଗିବ ପୁଣି ଲକଡାଉନ, କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ମଧ୍ୟପ୍ରାଚ୍ୟରେ ସଙ୍କଟ ମଧ୍ୟରେ ତୈଳ ମୂଲ୍ୟକୁ ନେଇ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ତୈଳ ମୂଲ୍ୟ ବୃଦ୍ଧିକୁ ନେଇ ଏକ୍ସରେ ଏକ ଅପଡେଟ୍ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଗତ ମାସ ମଧ୍ୟରେ ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଆକାଶଛୁଆଁ ହୋଇଛି। ବ୍ୟାରେଲ ପିଛା ପ୍ରାୟ 70 ଡଲାରରୁ 122 ଡଲାରକୁ ବୃଦ୍ଧି ପାଇଛି। ଫଳସ୍ୱରୂପ ସାରା ବିଶ୍ୱରେ ଗ୍ରାହକଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ହରଦୀପ ପୁରୀ କହିଛନ୍ତି ଯେ ମୋଦି ସରକାରଙ୍କ ଦୁଇଟି ବିକଳ୍ପ ଥିଲା। ପ୍ରଥମତଃ, ଅନ୍ୟ ଦେଶଗୁଡ଼ିକ ପରି ଭାରତୀୟ ନାଗରିକଙ୍କ ଉପରେ ଏକ ଉଚ୍ଚ ମୂଲ୍ୟ ବୃଦ୍ଧି କରିବେ, ଅନ୍ୟଥା ଅନ୍ତର୍ଜାତୀୟ ସ୍ଥିତିତାର ପ୍ରଭାବକୁ ଭାରତୀୟ ନାଗରିକଙ୍କୁ ରକ୍ଷା କରିବା ପାଇଁ ଆର୍ଥିକ ବୋଝ ନିଜେ ବହନ କରିବେ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 47,000 ମେଟ୍ରିକ ଟନ୍ ଏଲପିଜି ନେଇ ଭାରତରେ ପହଞ୍ଚିଲା ଜଗ ବସନ୍ତ, ହମରୁଜରେ ଫସିଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାଡିନାର ବନ୍ଦରରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଭାରତୀୟଙ୍କ ପାଇଁ ଆଶ୍ୱସ୍ତି ସଂକେତ ମିଳିଛି। ଭାରତରେ ପହଞ୍ଚିଥିଲା ଆଉ ଏକ ଏଲପିଜି ଟ୍ୟାଙ୍କର। ଜଗବସନ୍ତ ନାମକ ଏକ ଜାହାଜ ଏଲପିଜିରେ ଲୋଡ କରି ଭାଡିନାର ବନ୍ଦରରେ ପହଞ୍ଚିଛି। ଏହି ଜାହାଜ ପ୍ରାୟ 47,000 ମେଟ୍ରିକ ଟନ୍ ଏଲପିଜିରେ ବହନ କରିଛି, ଯାହା ଘରୋଇ ଗ୍ୟାସ ଯୋଗାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ହମରୁଜ ପାସ୍ କରି କାଣ୍ଡଲା ବନ୍ଦରରେ ପହଞ୍ଚିଛି ଜଗବସନ୍ତ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାତି ପାଇଲେ ଆଇପିଏଲ, ଗୋଟେ ଦିନ ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀକୁ ମିଳିଲା ଖୁସି ଖବର, ମିଳିଗଲା ତାଙ୍କୁ ରାସ୍ତା। ଇଣ୍ଡିଆନ ପ୍ରିମିୟର ଲିଗର 19ତମ ସିଜନ 28 ମାର୍ଚ୍ଚରେ ଆରମ୍ଭ ହେବାକୁ ଯାଉଛି। ଆଉ ମାତ୍ର କିଛି ସମୟ ପରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହେବ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରପଞ୍ଚ, ସମିତି ସଭ୍ୟଙ୍କ ପ୍ରତିନିଧିଙ୍କୁ ଅଟକ ପ୍ରତିବାଦ, ଧାରଣାରେ ବସିଲେ ପୂର୍ବତନ ଏମପି। ବଲାଙ୍ଗୀର ଜିଲ୍ଲା ଲୋକସିଂହା ଥାନା ଅନ୍ତର୍ଗତ ରାମପୁର ଗ୍ରାମରେ ରାମନବମୀ ଉପଲକ୍ଷେ ଅନୁଷ୍ଠିତ 16 ପ୍ରହର ନାମ ଯଜ୍ଞରେ ଶୁକ୍ରବାର ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗଦାନ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଫଟୋ ପୋଷ୍ଟର ହଟାଇବା ଅଭିଯୋଗ ଗୁରୁବାର ରାତିରେ ଲୋକସିଂହା ପୋଲିସ କେନ୍ଦ୍ର ସରକାରଙ୍କ ରବୀନ୍ଦ୍ର ସାହୁ ଓ ସମିତି ସଭ୍ୟଙ୍କ ସ୍ୱାମୀ ଉତ୍ତମ ଭୋଇଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଥିଲା। ଏହି ଖବର ପାଇ ପୂର୍ବତନ ଏମପି ମିଶ୍ର ଥାନାକୁ ଆସି ସେମାନଙ୍କୁ ବିନା କାରଣରେ କାହିଁକି ଅଟକାଇ ରଖିଛ କହି ମଧ୍ୟାହ୍ନରେ ଧାରଣା ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରାମପୁର ଗସ୍ତ ସରିବା ପରେ ଅପରାହ୍ନ 2ଟାରେ ଅଟକଙ୍କୁ ପୋଲିସଙ୍କ ବ୍ୟକ୍ତିଗତ ମୁକାବିଲାରେ ଛାଡ଼ି ଦେଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବନ୍ଦେ ଭାରତ ଯାତ୍ରୀଙ୍କ ଖାଦ୍ୟରେ ଜିଅନ୍ତା ପୋକ, 50 ଲକ୍ଷ ଜୋରିମାନା। ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କ ଖାଦ୍ୟରୁ ଜିଅନ୍ତା ପୋକ ବାହାରିବା ପରେ ରେଳ ମନ୍ତ୍ରାଳୟ ପକ୍ଷରୁ କ୍ୟାଣ୍ଟିନ୍ ଦାୟିତ୍ୱ ନେଇଥିବା ଆଇଆରସିଟିସି ଓ ଖାଦ୍ୟ ଟେଣ୍ଡର ନେଇଥିବା ଭେଣ୍ଡର ସଂସ୍ଥା ଉପରେ ଯଥାକ୍ରମେ 10 ଓ 50 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯାଇଛି।